ପୁଣି ଥରେ ଆରମ୍ଭ ହୋଇଛି ମୃତ୍ୟୁର ଖେଳ ମୋମୋ। ସୋ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ଅଧ୍ୟାୟକୁ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆରମ୍ଭ ହୋଇଥିଲା ଏକ ଗେମ୍ ଯାହାର ନାମ ବ୍ଲୁ ହ୍ୱେଲ୍। ଏହି ଗେମ୍ରେ ବିଶ୍ୱର ଅନେକ ପ୍ରାନ୍ତରେ ବହୁତ ଲୋକମାନଙ୍କ ଜୀବନ ନେଇଥିଲା ଓ ଏହା ପାଇଁ ଲୋକ ବହୁତ ଭୟଭୀତ ଥିଲେ। ଏଥିରେ ଆପଣଙ୍କୁ କିଛି ଟାସ୍କ ପୂରଣ କରିବା ପାଇଁ କୁହାଯାଏ, ତେଣୁ ଜଣେ ଏହା ଟାସ୍କ ପୂରଣ କରିବା ଭିତରେ ମୃତ୍ୟୁ ଆଡ଼କୁ ଅଗ୍ରସର ହୋଇଥାଏ। ପୁଣି ଆରମ୍ଭ ହେଲା କିକି ଚ୍ୟାଲେଞ୍ଜ, ଯେଉଁଥିରେ ଆପଣଙ୍କୁ ଚଳନ୍ତା ଗାଡ଼ିରୁ ଡେଇଁ ଡ୍ୟାନ୍ସ କରିବା ପାଇଁ ପଡ଼ିଥାଏ। ଏହାର ଭୟ ବହୁତ ଦିନ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ରହିଥିଲା, କିନ୍ତୁ ଏବେ ଏସବୁକୁ ଛାଡ଼ି ଆସିଯାଇଛି ଏକ ନୂଆ ଗେମ୍, ଯାହାକୁ ମୋମୋ ଚ୍ୟାଲେଞ୍ଜ ବୋଲି କହୁଛୁ, ଯେଉଁଟାକି କେବଳ ହ୍ୱାଟ୍ସଆପ୍ରେ ଦେଖିବାକୁ ମିଳୁଛି। ତେବେ ଆମେ ଆଜି ଜାଣିବା ଏହି ମୋମୋ କ'ଣ ଓ ଏହା ଲୋକମାନଙ୍କୁ କିପରି ନିଜ ଆଡ଼କୁ ଅଗ୍ରସର କରାଉଛି। ସତ କହିବାକୁ ଗଲେ ଏହା କୌଣସି ଗେମ୍ ନୁହେଁ, ବରଂ ଗୋଟିଏ ପ୍ରକାର ଚାଟ୍। ତେବେ ଆପଣ ଶୁଣିଥିବେ କି ଏପରି ମୋମୋର ଶିକାର ହୋଇ ରାଉରକେଲାର ଗୋଟିଏ ଇଞ୍ଜିନିୟରିଂ ପିଲାର ମୃତ୍ୟୁ ହୋଇଛି। ତେବେ ଏହି ମୋମୋ କ'ଣ ଓ ଏହା କିପରି ଆମ ଉପରେ ପ୍ରଭାବ ପକାଉଛି? ସୋ ଫ୍ରେଣ୍ଡସ୍, ମୋମୋ ଗୋଟିଏ ମୋବାଇଲ ନମ୍ବର, ଯେଉଁଥିରେ ଆପଣଙ୍କୁ ମେସେଜ ଆସିଥାଏ ହାଇ ବା ହ୍ୟାଲୋ, ଓ ପରେ ସେ ଆପଣଙ୍କ ସହିତ ଚାଟ୍ କରିଥାଏ। ତେବେ ଆପଣ ଏହି ମେସେଜର ଉତ୍ତର ଦେଉଛନ୍ତି ତ ଆପଣ ମୃତ୍ୟୁ ଆଡ଼କୁ ଅଗ୍ରସର ହୋଇଯିବେ। ସର୍ବପ୍ରଥମେ ଆପଣ ଚାଟ୍ କରି ଭୟଭୀତ କରାଇଥାଏ, ପରେ ନିଜର ବିକଟାଳ ଫଟୋ ଦେବା ସହିତ ଭୟଙ୍କର ଭିଡ଼ିଓ, ଅଡ଼ିଓ ଓ ବହୁତ ଗୁଡ଼ାଏ ଟାସ୍କ ଦେଇଥାଏ। ଏହି ଟାସ୍କ ପୂରଣ ନ କଲେ ମିଳିଥାଏ ଭୟଙ୍କର ଧମକ, ଯେଉଁଥିପାଇଁ ଜଣେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥାଏ। ତେବେ ଏହା ପ୍ରାୟ ବେଶୀ ଛୋଟ ପିଲାମାନଙ୍କୁ ହିଁ ନିଜ ଆୟତ୍ତକୁ ନେଉଛି। ଏହି ଗେମ୍ ପ୍ରଥମେ ଆର୍ଜେଣ୍ଟିନାରେ ଆରମ୍ଭ ହୋଇଥିଲା ଓ ଏହା ପରେ ସାରା ବିଶ୍ୱରେ ବ୍ୟାପି ଯାଇଥିବା ବେଳେ ଏବେ ଭାରତରେ ବି ଦେଖା ଦେବାରେ ଲାଗିଛି। ତେବେ ଆପଣମାନଙ୍କୁ ଆମର ଅନୁରୋଧ କି କୌଣସି ଘରର ଛୋଟ ପିଲା ମୋବାଇଲ ଧରୁଥିଲେ ଆପଣ ତାଙ୍କ ଉପରେ ନଜର ରଖନ୍ତୁ, ଓ ଏପରି ଖାଦ୍ୟ ନ ଖାଇବା ଓ ସବୁବେଳେ ଚୁପଚାପ ରହୁଥିଲେ ଆପଣ ଧ୍ୟାନ ରଖିବା ସହିତ ନଜର ରଖନ୍ତୁ, ତେବେ ଏଥିରୁ ମୁକ୍ତି ମିଳିପାରିବ। ଫ୍ରେଣ୍ଡସ୍, ଏପରି ଆମ ସହିତ ଯୋଡ଼ି ହୋଇଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ ଓ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଫିଲ୍ମ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।